ଯାହାହେଲେ ତତେ ଜାନୁଆରୀ 6 ତୁ ବିଦା ହବୁ ଫାଇନାଲି କଥା ଯାହା ବି ତୁ କର ତ ଖୋଲି କହିଦେଲି। ଆଜ୍ଞା ଆଜ୍ଞା ସେ କାରଣ ମୁଁ କହିବିନି। ହ୍ୟାଲୋ ତମସା ଆଜ୍ଞା ଆଜ୍ଞା ତୁ କାହିଁ ସିଆଡେ ଏତେ ବାଟ ଯିବୁ କାଳିଆକୁ ଲାଇନ୍ ଅଛନ୍ତି। ସାର୍ ପ୍ରଣାମ ସାର୍ ପ୍ରଣାମ ପ୍ରଣାମ। ଆଜ୍ଞା ମୁଁ କାହିଁ ସେ ଏତେ ବାଟ ଯିବ ଏ ମୋ ପିଲାଟା ବୁଝିଲ କି କିଏ କିଏ ତମସା ହ୍ୟାଲୋ ଆଚ୍ଛା ସେଠି ଯୋଉ ବେପାର ସବୁ ଚାଲିଲାଣି ଇଏ ହଇରାଣ ହେଇଯିବ ନିଜ ପିଲାଟା। ହଁ ତାପରେ ମୋର ରୋଗିଣା ଛୁଆଟିଏ ମୋର କାମ ନିହାତି ଦରକାର। ଆଚ୍ଛା ମୁଁ ତାକୁ କହୁଛି ତୁ ପଳେଇଆ ରହିଯା କାହିଁ ପାଖରେ ଏଠି ଘଣ୍ଟାଇର ବାଟ। ଆଜ୍ଞା ଆଜ୍ଞା ଯାଇକି ବାଲିଆ ବେଳେ ନାଚ କରୁଛୁ ଅବସ୍ଥା ଶୋଚନୀୟ ବୁଝିଲ କି ଖେଳିବୁ କଣ କହୁଛ କଣ ଚିନ୍ତା କରୁନି ସେ ଯଦି ପୁଣି ସଂଘରେ କିଛି ପକେଇବେନି ତ ପଇସା ନେଲା କଣ କଲା ପୁଣି ହଇରାଣ କରିବେନି ସିଏ କଣ କରିବ ମୋ ପାଖରେ ତୁ ଦେବୁ ସିଏ କଣ ସଂଘରେ ପକେଇବ ଆଜ୍ଞା ପଇସା ଆଣିଲା କଣ ସିଏ ଫେରେ ପଇସା ନିଜେ ନେଇଗଲା କେମିତି ଆଜ୍ଞା ସିଏ ଫେରେ ପଇସା ଖାଲି ଉଠୁଛି ନା 2 ବର୍ଷ ଆଗରୁ ହଁ ହଁ ସିଏ କଣ କରିବ ଆଜ୍ଞା ତୁ ହଇରାଣ ପଛରେ ହବୁ ଆମକୁ ସେଥିରେ କହିଲେ କେହି ନଥିବେ ସାଙ୍ଗରେ ନା ନା ଯାଇଥିବୁ ହଁ ଯାହାହେଲେ ତତେ ଜାନୁଆରୀ 6 ତୁ ବିଦା ହବୁ ଫାଇନାଲି କଥା ଯାହା ବି ତୁ କର ତ ଖୋଲି କହିଦେଲି। ଆଜ୍ଞା ଆଜ୍ଞା ସେ କାରଣ ମୁଁ କହିବିନି। ଆଜ୍ଞା ଆଜ୍ଞା ତୁ ବି ଜାଣିଛୁ ଟିକେ ଟିକେ ନାଇଁ ସେ କଥା ତ ମୁଁ ଜାଣିନି ସାର୍ ଆପଣ ତ ଜାଣିଛନ୍ତି ମୁଁ କୋଉ କଥାରେ ମୁଣ୍ଡ ଖେଳାଏନି ଆପଣଙ୍କ ପାଖରେ ରହିକି ଆସିଲି ହଁ ବର୍ଷେ ଆପଣ ବି ଶୁଣିଛନ୍ତି ମୋ ବିଷୟରେ କୋଉଠି କମ୍ପ୍ଲେନ କଣ ସେଇଆ ଆପଣ ତ ହଉ ମୁଁ ବିଜୟଙ୍କ ସାଙ୍ଗରେ ହେଲେ କଥା ହେଇଯାଇକି ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ କରୁଛି ଆଜ୍ଞା ବିଶ୍ୱଦୀପ ନମ୍ବର ବିଶ୍ୱଦୀପ କଥା ତୁ ଜଣା ମୁଁ ମୋର କଥା ହେବି ଆଜ୍ଞା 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 ଜଣା ଖାଲି କହିବୁନି କଥା ହେଉଛି ବୋଲି ନାଇଁ ନାଇଁ ମୁଁ ସେ କଥା ମୁଁ କାହା ଆଗରେ କିଛି କହେ ହଁ ରହିଲି ଆଜ୍ଞା ଆଜ୍ଞା ସାର୍ ଆଜ୍ଞା ହଉ